ଦେଖନ୍ତୁ, ନ୍ୟୁଜଟି ଆପଣଙ୍କର ପବ୍ଲିଶ ହେଇଛି ଆଜି ସକାଳ ଇ ପେପରର। ସକାଳ ଇ ପେପରର ଆପଣଙ୍କର ପେଜ ନମ୍ବର 6ରେ। ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ଦେଖନ୍ତୁ କଣ ଲେଖା ହେଇଛି। କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ ଇଣ୍ଟିଗ୍ରେଟେଡ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରିବା ଦିଗରେ ଗୁରୁତ୍ୱ ଦେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏଣିକି ଶିକ୍ଷକତା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ପ୍ଲସ ଟୁ ପରେ ସିଧାସଳଖ ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇବେ। 4 ବର୍ଷିକିଆ ଇଣ୍ଟିଗ୍ରେଟେଡ ବିଏଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କର ଇଚ୍ଛା ମୁତାବକ ବିଏ ବିଏଡ୍, ବିଏସସି ବିଏଡ୍ ଓ ବିକମ୍ ବିଏଡ୍ ଆଦି ପାଠ୍ୟକ୍ରମରେ ନାମ ଲେଖାଇବେ। ତାମାନେ ଆପଣ ଜାଣିଗଲେ ଯେ ଆପଣଙ୍କର ବିଏଡ୍, ଆମେ ନର୍ମାଲି ପୂର୍ବରୁ ମଧ୍ୟ ଜାଣିଛେ ଯେ ଆମର ବିଏଡ୍ ବର୍ତ୍ତମାନ ଆମର ତିନି ପ୍ରକାର ଆପଣଙ୍କର ଆସିବାକୁ ଯାଉଛି। ଠିକ ଅଛି। ବିଏଡ୍ ଆମର ଯୋଉମାନେ ପିଜି କରିଛନ୍ତି, ତାଙ୍କର ୱାନ୍ ଇୟର ବିଏଡ୍। ଠିକ ଅଛି। ପୁଣି ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ, "ସାର୍, ୱାନ୍ ଇୟର ବିଏଡ୍ ଏଇଥର ଲାଗୁ ହବ କି?" ଦେଖନ୍ତୁ, ଏବେଠାରୁ ଜଣା ପଡିବନି। ଆପଣଙ୍କର ଜୁନରେ ଆପ୍ଲାଏ ଷ୍ଟାର୍ଟ ହବ ନା, ସେଇ ସମୟରେ ହିଁ ଜଣା ପଡିବ ଯେ ଓଡ଼ିଶା ଗଭର୍ଣମେଣ୍ଟ ୱାନ୍ ଇୟର ବିଏଡ୍ implement କରିବ କି ନାହିଁ ଏଇ ବର୍ଷ ଠାରୁ। ଠିକ ଅଛି। ଆପଣ ଜାଣିଛନ୍ତି, ଟୁ ଇୟର ବିଏଡ୍ ତ ଅଲରେଡି ଆପଣଙ୍କର ରହିଛି। ଯୋଉମାନେ ଆମର ଗ୍ରାଜୁଏସନ କରିଛନ୍ତି, ତାଙ୍କ ପାଇଁ ଆପଣଙ୍କର ଟୁ ଇୟର ବିଏଡ୍ ଆପଣଙ୍କର ରହିଛି। କିନ୍ତୁ ଯୋଉମାନେ ପ୍ଲସ ଟୁ ପିଲାମାନେ ନା, ତାଙ୍କର ଫୋର ଇୟର ବିଏଡ୍ ଆପଣଙ୍କର ଏଇ ବର୍ଷ ପାଖରୁ ଇମ୍ପ୍ଲିମେଣ୍ଟ ହେବ, କିନ୍ତୁ ସବୁ କଲେଜରେ ଆସିବନି। ଦେଖନ୍ତୁ, ଭାରତରେ ବର୍ତ୍ତମାନ କେବଳ 50ଟି କଲେଜରେ ହିଁ ଆପଣଙ୍କର ଆସିବ ଭାରତରେ। ଠିକ ଅଛି। ଦେଖନ୍ତୁ, ଲେଖା ହେଇଛି, ଛାତ୍ରଛାତ୍ରୀ ଏକା ସାଙ୍ଗରେ ପ୍ଲସ ଟୁ ଓ ସ୍ନାତକ ହାସଲ କରିବେ। ଏନସିଟିଇ ପକ୍ଷରୁ ଏହାକୁ ଅନୁମୋଦନ ମିଳିଥିବା ବେଳେ ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବାରେ ଏହା ଏକ ମାଇଲ ଖୁଣ୍ଟ ସାଜିବ ବୋଲି ଏନସିଟିଇ କହିଛି। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରାଥମିକ ଭାବେ ଦେଶର 50ଟି ଶିକ୍ଷାନୁଷ୍ଠାନରେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯିବ। ତ ବର୍ତ୍ତମାନ ପାଇଁ, ଏଇ ବର୍ଷ ପାଇଁ ଆପଣଙ୍କର କେବଳ 50ଟି କଲେଜରେ ଆସିବ ଭାରତରେ। ତ ଓଡ଼ିଶାରେ ଆମର କେତୋଟି କଲେଜରେ ଆସିବ କହିହବନି। ଏବେ ଆପଣ ପୁଣି ପ୍ରଶ୍ନ ପଚାରିବେ, "ସାର୍, ତାର ସିଲେକ୍ସନ କେମିତି ହବ?" ତ ସମସ୍ତଙ୍କର ସିଲେକ୍ସନ ଏଣ୍ଟ୍ରାନ୍ସ ମାଧ୍ୟମରେ ହିଁ ହବ। ଠିକ ଅଛି। 2 ବର୍ଷିକିଆ ବିଏଡ୍ ତ ଆପଣ ଜାଣିଛନ୍ତି ଏଣ୍ଟ୍ରାନ୍ସ ହବ। ଠିକ ଅଛି। ଆଉ ଏଇ ଯୋଉ 4 ବର୍ଷିକିଆ ବିଏଡ୍ ନା, ଏଥିରେ କଣ ହବ ନା, ପ୍ଲସ ଟୁ ପିଲାଙ୍କର 4 ବର୍ଷରେ ଗ୍ରାଜୁଏସନ ବି କମ୍ପ୍ଲିଟ, ବିଏଡ୍ ବି ଆପଣଙ୍କର କମ୍ପ୍ଲିଟ ହେଇଯିବ। ଆଉ 2030 ସୁଦ୍ଧା ସବୁ ଜାଗାରେ କେବଳ 4 ବର୍ଷିକିଆ ଇଣ୍ଟିଗ୍ରେଟେଡ ବିଏଡ୍ ଆପଣଙ୍କର ରହିବ। ଠିକ ଅଛି। ମାନେ 2 ବର୍ଷିକିଆ ବିଏଡ୍ ଆପଣଙ୍କର ତ ରହିବ ଗ୍ରାଜୁଏସନ ପିଲାଙ୍କ ପାଇଁ, ପ୍ଲସ ଥ୍ରୀ ପିଲାଙ୍କ ପାଇଁ। ପିଜି ପିଲାଙ୍କ ପାଇଁ ଆପଣଙ୍କର ୱାନ୍ ଇୟର ବିଏଡ୍ ଆଉ ପ୍ଲସ ଟୁ ପିଲାଙ୍କ ପାଇଁ ଆପଣଙ୍କର ଫୋର ଇୟର ବିଏଡ୍। ଠିକ ଅଛି। ତ ମନେ ରଖନ୍ତୁ, ୱାନ୍ ଇୟର ବିଏଡ୍ ଓଡ଼ିଶା ଗଭର୍ଣମେଣ୍ଟ ଯଦି ଲାଗୁ କରିବ, ଦେନ୍ ଏଇ ବର୍ଷଠୁ ଇମ୍ପ୍ଲିମେଣ୍ଟ ହବ। ଆଉ ଯଦି ଲାଗୁ ନ ହେଲା, ଦେନ୍ ତ କିଛି କରିହବନି। ସେମିତି ପ୍ଲସ ଟୁ ପିଲାଙ୍କ ପାଇଁ ଫୋର ଇୟର ବିଏଡ୍ ଆପଣଙ୍କର ଏଇ ବର୍ଷ ଠାରୁ ଲାଗୁ ହଉଛି, କିନ୍ତୁ କେବଳ 50ଟି କଲେଜରେ ହିଁ ଆପଣଙ୍କର ଇମ୍ପ୍ଲିମେଣ୍ଟ ହବ। ଠିକ ଅଛି।